ଶୁଣନ୍ତୁ, ସାର୍ଙ୍କ କଣ୍ଡିସନ ବହୁତ ଖରାପ ଥିବାରୁ ସେମାନେ ସାଙ୍ଗେ ସାଙ୍ଗେ ରେଫର କରିଥିଲେ, ସେଥିପାଇଁ ଆଉଟ୍ ଡୋର୍ ଟିକେଟ୍ ବୋଧେ ଲେଖିନଥିବେ, କିନ୍ତୁ ରେଫରାଲ୍ ଟିକେଟ୍ରେ ଡିଟେଲ୍ ଲେଖା ହେଇଛି ଆଜ୍ଞା। ସେଥିରେ କୌଣସି ତଥ୍ୟ ନଥିବାକୁ କୁହାଯାଉଛି? ନାଇଁ ନାଇଁ, ଶୁଣନ୍ତୁ, ଯେହେତୁ କଣ୍ଡିସନ ବହୁତ ସିରିୟସ୍ ଥିଲା ସେଥିପାଇଁ ସେଥିରେ ସେ ଆଉଟ୍ ଡୋର୍ ଲେଖି ନାହାନ୍ତି, କିନ୍ତୁ ଯେଉଁ ରେଫରାଲ୍ ଟିକେଟ୍ରେ ଡିଟେଲ୍ ଲେଖା ହେଇଛି। ଶୁଣନ୍ତୁ, ସାର୍ଙ୍କ କଣ୍ଡିସନ ବହୁତ ଖରାପ ଥିବାରୁ ସେମାନେ ସାଙ୍ଗେ ସାଙ୍ଗେ ରେଫର କରିଥିଲେ, ସେଥିପାଇଁ ଆଉଟ୍ ଡୋର୍ ଟିକେଟ୍ ବୋଧେ ଲେଖିନଥିବେ, କିନ୍ତୁ ରେଫରାଲ୍ ଟିକେଟ୍ରେ ଡିଟେଲ୍ ଲେଖା ହେଇଛି ଆଜ୍ଞା। ସେଥିରେ କୌଣସି ତଥ୍ୟ ନଥିବାକୁ କୁହାଯାଉଛି? ନାଇଁ ନାଇଁ, ଶୁଣନ୍ତୁ, ଯେହେତୁ କଣ୍ଡିସନ ବହୁତ ସିରିୟସ୍ ଥିଲା ସେଥିପାଇଁ ସେଥିରେ ସେ ଆଉଟ୍ ଡୋର୍ ଲେଖି ନାହାନ୍ତି, କିନ୍ତୁ ଯେଉଁ ରେଫରାଲ୍ ଟିକେଟ୍ରେ ଡିଟେଲ୍ ଲେଖା ହେଇଛି। ଶୁଣନ୍ତୁ, ସାର୍ଙ୍କ କଣ୍ଡିସନ ବହୁତ ଖରାପ ଥିବାରୁ ସେମାନେ ସାଙ୍ଗେ ସାଙ୍ଗେ ରେଫର କରିଥିଲେ, ସେଥିପାଇଁ ଆଉଟ୍ ଡୋର୍ ଟିକେଟ୍ ବୋଧେ ଲେଖିନଥିବେ, କିନ୍ତୁ ରେଫରାଲ୍ ଟିକେଟ୍ରେ ଡିଟେଲ୍ ଲେଖା ହେଇଛି ଆଜ୍ଞା। ସେଥିରେ କୌଣସି ତଥ୍ୟ ନଥିବାକୁ କୁହାଯାଉଛି? ନାଇଁ ନାଇଁ, ଶୁଣନ୍ତୁ, ଯେହେତୁ କଣ୍ଡିସନ ବହୁତ ସିରିୟସ୍ ଥିଲା ସେଥିପାଇଁ ସେଥିରେ ସେ ଆଉଟ୍ ଡୋର୍ ଲେଖି ନାହାନ୍ତି, କିନ୍ତୁ ଯେଉଁ ରେଫରାଲ୍ ଟିକେଟ୍ରେ ଡିଟେଲ୍ ଲେଖା ହେଇଛି।